ସମସ୍ତଙ୍କୁ ସ୍ୱାଗତ। ଦେଶ ପାଇଁ ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବ୍ୟକ୍ତିବିଶେଷ ମାନଙ୍କ ମଧ୍ୟରେ ଏଭଳି ବହୁତ କମ୍ ବ୍ୟକ୍ତି ଅଛନ୍ତି, କମ୍ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କି ମାତ୍ର ଅଳ୍ପ ବୟସରୁ ନିଜ ଜୀବନକୁ ଦେଶ ପାଇଁ ଜାତି ପାଇଁ ଉତ୍ସର୍ଗ କରିଦେଇଅଛନ୍ତି। ଦେଶ ମାତୃକାର ସେବା ପାଇଁ, ମା ମାଟିର ରକ୍ଷା ପାଇଁ ନିଜ ଜୀବନକୁ ବଳି ପକାଇ ଦେଇଛନ୍ତି। ସେହିଭଳି ଜଣେ ଓଡ଼ିଆ ବାଳକ ବାଜି ରାଉତ। ଦେଖିପାରୁଛ ପିଲାମାନେ, ବାଜି ରାଉତଙ୍କର ଚିତ୍ର। ଠିକ୍ ତୁମ ବର୍ଷ ବୟସର ପିଲାଟିଏ। ଢେଙ୍କାନାଳର ନୀଳକଣ୍ଠପୁର ଗ୍ରାମରେ ଏକ ଗରିବ ଖଣ୍ଡାୟତ ପରିବାରରେ ତାଙ୍କର ଜନ୍ମ। 1938 ମସିହାରେ ଓଡ଼ିଶା ଗଡ଼ଜାତ ପ୍ରଜା ଆନ୍ଦୋଳନ ହୋଇଥିଲା। ତତ୍କାଳୀନ ଗଡ଼ଜାତ ରାଜ୍ୟ ସବୁ ଥିଲା ସେତେବେଳେ ପିଲାମାନେ। ସେ ଗଡ଼ଜାତ ରାଜ୍ୟମାନଙ୍କରେ ଗଡ଼ଜାତ ପ୍ରଜା ଆନ୍ଦୋଳନ ହୋଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ। କାରଣ ଇଂରେଜମାନେ ବିଭିନ୍ନ ଗାଁ ଗଣ୍ଡାରେ ପଶି ଦେଶ ବିରୋଧୀ କାମ କରୁଥିବା ଅଭିଯୋଗରେ, ଇଂରେଜମାନଙ୍କୁ ବିରୋଧ କରୁଥିବା ଅଭିଯୋଗରେ ଅନେକ ଓଡ଼ିଆ ଯୁବକଙ୍କୁ, ଓଡ଼ିଆ ଲୋକଙ୍କୁ ମାରି ଦେଉଥିଲେ। ଭୁବନ ଗାଁରେ ପଶି ଅନେକ ଲୋକଙ୍କୁ ମାରି ଦେଇଥିଲେ। ପାଖରେ ବହି ଯାଉଥିଲା ବ୍ରାହ୍ମଣୀ ନଦୀ। ତେଣୁ ଲୋକମାନେ ପ୍ରଜାମେଳି କରିଥିଲେ। ଏକାଠି ସଭା କରି ବ୍ରାହ୍ମଣୀ ନଦୀ ଘାଟ ଜଗିବାର ଦାୟିତ୍ୱ ନେଇଥିଲେ ଏବଂ ଇଂରେଜ ଫିରିଙ୍ଗିମାନଙ୍କୁ, ଇଂରେଜ ସୈନ୍ୟମାନଙ୍କୁ ନଦୀ ପାରି କରାଇ ନ ଦେବା ପାଇଁ ପଣ କରିଥିଲେ। ଏ ପ୍ରଜାମେଳି ହୋଇଥିଲା 1938 ମସିହାରେ। ତ ପାଳି କରିକି ଗାଁର ନଦୀଘାଟ ସେମାନେ ଜଗୁଥିଲେ, ଇଂରେଜ ଫିରିଙ୍ଗିମାନଙ୍କୁ ଜଗୁଥିଲେ। ଚିତ୍ରରେ ଦେଖିପାରୁଛ ପିଲାମାନେ, ବାଜି ରାଉତ କେମିତି ନଦୀରେ ଡଙ୍ଗା ଚଲାଉଛି। ସେଦିନ ଥିଲା ବାଜି ରାଉତଙ୍କର ପାଳି। ତେଣୁ ବାଜି ରାଉତ, ସେଦିନ ହେଉଛି ଅକ୍ଟୋବର 10 ତାରିଖ 1938 ମସିହା ଅକ୍ଟୋବର 10 ତାରିଖ। ବାଜି ରାଉତ ଡଙ୍ଗା ନେଇ ନଦୀ ଘାଟରେ ଲଗାଇ ଦେଇଥିଲା। ପ୍ରବଳ ବର୍ଷା, 3 ଦିନ ଧରି ପ୍ରବଳ ଝଡ଼ ତୋଫାନ, ପ୍ରବଳ ବର୍ଷା, ଝଡ଼ ତୋଫାନକୁ ଖାତିର ନ କରି ସେଦିନ ସେ ନଦୀ ଘାଟ ଜଗିଥିଲା। ଏବଂ କେଉଁ ନଦୀ ଏଟା ପିଲାମାନେ? ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଘାଟ ଜଗିଥିଲା। ଯେତେବେଳେ ଇଂରେଜ ଫିରିଙ୍ଗିମାନେ ଆସିଲେ, ସେମାନେ ବାଜି ରାଉତକୁ ନଦୀ ପାରି କରିଦେବା ପାଇଁ କହିଲେ। ତ ଏଇଟା ହେଉଛି ପିଲାମାନେ ବ୍ରାହ୍ମଣୀ ନଦୀର ଚିତ୍ର। ଡଙ୍ଗା ଲାଗିଛି। 3 ଦିନ ପ୍ରବଳ ଝଡ଼ ତୋଫାନ, ବର୍ଷା ହେଉଛି, ନଦୀରେ ଭରା ପାଣି। କେଡ଼େ ବୀର ସେ, ମାତ୍ର 12 ବର୍ଷର ବାଳକଟିଏ, ତୁମ ବୟସର ପିଲାଟିଏ। ନଦୀ ଝଡ଼ ତୋଫାନକୁ ଭୟ ନ କରି, ଇଂରେଜ ଫିରିଙ୍ଗିମାନଙ୍କୁ ଭୟ ନ କରି ନଦୀ ଘାଟରେ ତା'ର ନାଁକୁ ଲଗାଇ ଦେଇଛି ଏବଂ ଜଗିଛି କାଳେ ଇଂରେଜ ଫିରିଙ୍ଗିମାନେ ତାଙ୍କ ଗାଁକୁ ପଶିବେ ଏବଂ ଗୁଳିଗୋଳା ଫୁଟାଇବେ, ଲୋକଙ୍କୁ ମାରିବେ। ଅପୂର୍ବ ସାହସ ତା'ର ପଟାନ୍ତର ନାହିଁ। ରାତିରେ ଇଂରେଜ ଫିରିଙ୍ଗିମାନେ ଆସିଛନ୍ତି ପିଲାମାନେ ଦେଖ ଚିତ୍ରରେ, ଏବଂ ବାଜି ରାଉତକୁ ନଦୀ ପାର କରାଇ ଦେବା ପାଇଁ କହିଛନ୍ତି। କିନ୍ତୁ ନିଜର ଅପୂର୍ବ ସାହସ ଦେଖାଇ ବାଜି ରାଉତ ଇଂରେଜମାନଙ୍କୁ ଭ୍ରୂକ୍ଷେପ କରିନାହିଁ ଏବଂ ନଦୀ ପାରି କରାଇ ଦେବି ନାହିଁ ବୋଲି କହିଛି ଏବଂ ସେମାନଙ୍କୁ ଗାଳି କରିଛି, ଭର୍ତ୍ସନା କରିଛି। ଏହାପରେ ଇଂରେଜ ଫିରିଙ୍ଗିମାନେ ରାଗି ଯାଇଛନ୍ତି ଏବଂ ବାଜି ରାଉତ ଉପରକୁ ଗୁଳି ବର୍ଷଣ କରିଛନ୍ତି। ବାଜି ରାଉତ ମାତ୍ର 12 ବର୍ଷ ବୟସରେ ଯେଉଁ ଅପୂର୍ବ ସାହସ ଦେଖାଇ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ତାହାର ପଟାନ୍ତର ନାହିଁ। ଧନ୍ୟ ସେହି ବାଳକ, ଧନ୍ୟ ଧନ୍ୟ ତାଙ୍କର ଅପୂର୍ବ ସାହସ, ଧନ୍ୟ ତାଙ୍କର ବୀରତ୍ୱ। ଚିତ୍ରରେ ଦେଖିପାରୁଛ ପିଲାମାନେ ବାଜି ରାଉତଙ୍କର ଚିତ୍ର।
ତାଙ୍କର ଅପୂର୍ବ ସାହସ ପାଇଁ ସେ ଓଡ଼ିଆ ଜାତିର ପ୍ରତିଟି ହୃଦୟରେ ଆଜି ସ୍ଥାନିତ। ସମସ୍ତେ ଆଜି ବାଜି ରାଉତଙ୍କୁ ମନେ ପକାନ୍ତି ତାଙ୍କର ଅପୂର୍ବ ସାହସ ଏବଂ ବୀରତ୍ୱ ପାଇଁ, ଯିଏକି ନିଜର ଅପୂର୍ବ ସାହସ ଦେଖାଇ ବୀରତ୍ୱ ଦେଖାଇ ଇଂରେଜମାନଙ୍କ ଆଗରେ ହସି ହସି ନିଜ ଜୀବନକୁ ବାଜି ଲଗାଇଦେଲେ। ସେଥିପାଇଁ ତାଙ୍କ ନାଁ ହେଉଛି ବାଜି ରାଉତ। ଏଇ କଥାକୁ ନେଇକି ଆମର ଗୋଟେ କବିତା ଲେଖା ହେଇଛି ପିଲାମାନେ। ବାଳୁତ ବିରସେ, ଆମ ସାହିତ୍ୟ ବହିରେ କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ବାଳୁତ ବିରସେ, କବି ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି। ତାଙ୍କ କବିତା ଗୁଡ଼ିକରେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠାର ସ୍ୱର ଶୁଣିବାକୁ ମିଳେ। କବି ଅନନ୍ତ ପଟ୍ଟନାୟକ ଯେଉଁ କବିତା ଲେଖନ୍ତି ସେଥିରେ ଶ୍ରେଣୀହୀନ ସମାଜ, ଯେଉଁଠିକି ଶ୍ରେଣୀହୀନ ସମାଜ ମାନେ ଯେଉଁଠି ଧନୀ ଗରିବ, ଥିଲାବାଲା ନଥିଲାବାଲା ଏସବୁର ପ୍ରଶ୍ନ ନଥିବ, ସମସ୍ତେ ସମାନ ଥିବେ, ସେଇଭଳି ଗୋଟେ ସମାଜ ପ୍ରତିଷ୍ଠା କରିବା ପାଇଁ ତାଙ୍କ ଲେଖାରେ ସେ ଆହ୍ୱାନ ଦେଇଥାନ୍ତି। ସମାଜରେ ବହୁ ପୁରାତନ କାଳରୁ ପ୍ରଚଳିତ ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଓ ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର କେତେକ କବିତାରେ ନୂତନ ଯୁଗ ସୃଷ୍ଟିର ଆହ୍ୱାନ ଏବଂ ଜାତୀୟତାବାଦୀ ଚେତନା ମଧ୍ୟ ପରିଲକ୍ଷିତ ହୁଏ। ତାଙ୍କ ଦ୍ୱାରା ରଚିତ ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ଏବଂ ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବି ସ୍ୱାତନ୍ତ୍ର୍ୟର ପରିପ୍ରକାଶ। କବି ଯେଉଁ କବିତା ଗ୍ରନ୍ଥ ଗୁଡ଼ିକ ଲେଖିଛନ୍ତି ସେଗୁଡ଼ିକ ହେଲା ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ଇତ୍ୟାଦି। ଏଗୁଡ଼ିକ ମନେ ରଖିବ, ଲେଖିବ।